ଧନ୍ୟବାଦ। ଆଜିର ଏହି ବନ୍ଧୁ ମିଳନ କାର୍ଯ୍ୟକୁ ଯେଉଁ ପରିଚାଳନା କରୁଛନ୍ତି ଆମର ଅମ୍ବିକା ମ୍ୟାଡ଼ାମ ଏବଂ ଆଜିର ଏଇ ଯେଉଁ ଭୋଜିଟେ କରାଯାଉଛି, ଏଇ ଭୋଜି ପାଇଁ ଆମର ଦ୍ୱିତୀୟ ଭାଇ ଏବଂ ତନ୍ତି ଭାଇ ଏମାନେ ବହୁତ ସମୟ ଦେଇକି ବହୁତ ଉଦ୍ୟମ ତାଙ୍କର କରକମଳରେ ଆଜିର ଭୋଜିରେ ଆମେ ସଫଳତା କରିଛନ୍ତି। ତେବେ ସେମାନଙ୍କୁ ମଧ୍ୟ ମୋ ତରଫରୁ ଏବଂ ଆମର ଏଇ ଭୋଜି ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣମାନେ ମୋତେ ଜାଣିଛନ୍ତି, ମୋ ନାଁ ହେଲା ଇନ୍ଦ୍ର ପାଙ୍ଗି, ମୋ ଘର ହେଲା ପାବଲିଗୁଡ଼ା। ବନ୍ଧୁମାନେ, ଆମେ ସମସ୍ତେ ଗୋଟିଏ ସ୍କୁଲରେ ପାଠ ପଢୁଥିଲେ। ତ ସେତେବେଳେ ଆମେ ସମସ୍ତେ ଛୋଟ ଛୋଟ ଥିଲେ, 14 ବର୍ଷ 15 ବର୍ଷର ବାଳକ ହୋଇକି ଆମେ ସେତେବେଳେ ଥିଲେ। କିନ୍ତୁ ଆଜି ଆଉ ସେଇ ବାଳକ ରୂପରେ ଆମେ ନାହିଁ। ବର୍ତ୍ତମାନ ଆମେ ସମସ୍ତେ ଆଗକୁ ଯାଇଛେ, ନିଶ୍ଚିତ ଭାବରେ କୌଣସି ମାଧ୍ୟମରେ ମଧ୍ୟ ଆମେ ଆଗକୁ ଯାଇଛେ ଏବଂ ଦୀର୍ଘ 8-9 ବର୍ଷର ଲୁଚା ଛପା ପରେ ଆଜି ଆମେ ସମସ୍ତେ ଏକାଠି ହେଇଛେ ଏବଂ ଆମ ପାଖରେ ଅଧିକାଂଶ ବନ୍ଧୁମାନେ ମଧ୍ୟ ଆସିନାହାନ୍ତି। ସେମାନଙ୍କ ପାଇଁ ଆମେ ଦୁଃଖିତ ଏବଂ ଯେଉଁମାନେ ଆମକୁ ଛାଡ଼ିକି ଆର ପାରିକୁ ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ ଆମେ ଖାଇବା ପୂର୍ବରୁ ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା କରିବା, ଯେହେତୁ ଭଗବାନ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ। ସମସ୍ତେ ରାଜି ତ? ଖାଇବା ପୂର୍ବରୁ ଯେଉଁମାନେ ଆମ ସାଙ୍ଗସାଥି ମାନେ ଆମକୁ ଛାଡ଼ି ଆର ପାରିକୁ ଚାଲି ଯାଇଛନ୍ତି, ସେମାନଙ୍କ ପାଇଁ ଗୋଟିଏ ମିନିଟ୍, ମାତ୍ର ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା କରିବା, ସେମାନଙ୍କ ଅମର ଆତ୍ମାକୁ ଭଗବାନ ଶାନ୍ତି ଦେବା ପାଇଁ। ତେବେ ମୁଁ ମୋର ଲାଇଭ୍ କଥା କିଛି କହିବା ପାଇଁ ଚାହୁଁନାହିଁ। ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇକି ବର୍ତ୍ତମାନ ଗତି କରୁଛି। ଶୁଣିଲେ ଆପଣମାନେ ମଧ୍ୟ ବହୁତ ଦୁଃଖିତ ହେବେ। ତେବେ ମୁଁ ଆଉ ତ ସ୍କୁଲ ଟାଇମରେ ମତେ ଖାସ କରି ଦ୍ୱିତୀୟ ସନ୍ଧି ଆଉ ପିଣ୍ଟୁ ଭାଇ ବେଶୀ ଇଗ୍ନୋର କରିଛନ୍ତି, ଏ କଥା ମୋର ମନେ ଅଛି। ରିଜନ ସେମିତି କିଛି ନୁହଁ, ସେମାନେ ଭଲ ପାଠ ପଢୁଥିଲେ ଆଉ ମୁଁ ଟିକେ ଠକୁଆ ଥିଲି। କଥା ହେଲା ଏଇଟା। ତ ତା ପୂର୍ବକୁ ଟିକେ ଯିବି। ମୁଁ ଯେତେବେଳେ ମୁଁ ଗାଁରେ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ପଢିଲି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ପାବଲିଗୁଡ଼ା ଗାଁରେ ପଢୁଥିଲି। ଆଉ ଷଷ୍ଠରେ ଆମେ ଲିମାରେ ଏକ୍ଜାମ ଦେବା ପାଇଁ ଗଲୁ। ଯେହେତୁ ମୋର ପ୍ରିୟ ମଙ୍ଗୁ ଦାଦା ଥିଲେ ଆମ ଘରେ, ମୋର ବଡ଼ ଭାଇଙ୍କର ପ୍ରିୟ ଇଏ ଥିଲା, ଯେହେତୁ ସେତେବେଳେ ଭଲ ପାଠ ପଢୁଥିଲା, ମୁଁ ପାକ୍କା ଠକ ଥିଲି। ମତେ ଆମ ଘରେ କେବେ ପସନ୍ଦ କରୁନଥିଲେ, ଗାଳି କରୁଥିଲେ। ଯେହେତୁ ମଙ୍ଗୁକୁ ଦେଖିକି ଟିକେ ଶିଖିବା ପାଇଁ ମତେ ବାରମ୍ବାର ମାନେ କୋଉ ଗାଳି କରୁଥିଲେ। ତେବେ ମଙ୍ଗୁ ଦାଦା ଆଉ ମୁଁ ଯେତେବେଳେ ଲିମାରେ ଯାଇକି ଏକ୍ଜାମ ଦେଲୁ, ମୁଁ ଫେଲ ହେଇଗଲି, ମଙ୍ଗୁ ଦାଦା ପାସ୍ ହେଇଗଲେ। ସେତେବେଳେ ମୋର ଏତେ ମାନେ ଶିକ୍ଷା ପ୍ରତି ବିଲକୁଲ ଆଗ୍ରହ ନଥିଲା। ମୁଁ କୁଆଡ଼େ ଖେଳିବା ପାଇଁ ଯିବାର, ଚରିବା ପାଇଁ ଯିବାର, ହାଟ ହାଟ ବୁଲିବାର ବାବା ମାନଙ୍କ ସହିତ, ଏ ପ୍ରକାର ଜୀବନ ଯାପନ ମୋ ଆଗରେ ବହୁତ ମାନେ ଏଇ ପ୍ରକାର ଦେଇକି ପରିବେଶରେ ମୁଁ ଗତି କରୁଥିଲି। ତ ଯେତେବେଳେ ମୁଁ ଲିମାରେ ଫେଲ ହେଇଗଲି, ତ ମତେ ଆଣିକି ହାଇ ସ୍କୁଲରେ ଜଏନ୍ କଲେ ମୋର ବଡ଼ ଭାଇ ମଙ୍ଗୁ ଦାଦାଙ୍କର ମୋର। ସେତେବେଳେ ମଙ୍ଗୁ ଦାଦା ମୋ ଘରେ ରହିକି ଆମେ ଦୁଇ ଜଣ ଗୋଟିଏ ଛୋଟିଆ ସାଇକେଲରେ ଯିବା ଆସିବା କରୁଥିଲୁ। ତ ଅଷ୍ଟମ ଦଶମ, ଅଷ୍ଟମ ନବମ ଦଶମରେ ଆମ ସହିତ ପିଣ୍ଟୁ ଭାଇ ଥିଲେ, ଅମ୍ବିକା ଥିଲା, ଅମ୍ବିକା ଭଉଣୀ ଥିଲେ, ଆମର ଶିବାନୀ ଭଉଣୀ ଥିଲେ, ସନ୍ତୋଷୀ ଭଉଣୀ ଥିଲେ। ଅଧିକାଂଶ ଲୋକଙ୍କର ମନେ ନାହିଁ ସେତେବେଳେ ଆମେ ସାଙ୍ଗ କଣ ଗୁରୁତ୍ୱ ଦଉଥିଲେ କି ନାହିଁ। ସେତେବେଳେ ଆମେ ବିଲକୁଲ ଗୁରୁତ୍ୱ ଦଉନଥିଲୁ ସେତେବେଳେ। କିନ୍ତୁ ଦ୍ୱିତୀୟ ସନ୍ଧି, ପିଣ୍ଟୁ ଭାଇ ଏମାନେ ପୁରା ଟପ୍ ଷ୍ଟୁଡେଣ୍ଟ ଥିଲେ। ତାଙ୍କ ପାଇଁ ଆଜି ମଧ୍ୟ ମୁଁ ଗର୍ବିତ। ସେମାନଙ୍କୁ ସାର୍ ମାନେ ଅତ୍ୟନ୍ତ ପ୍ରଶଂସା ମଧ୍ୟ କରୁଥିଲେ ଆଉ ଏହା ନିହାତି ପ୍ରଶଂସନୀୟ କଥା, ଯେହେତୁ ଭଲ ଷ୍ଟୁଡେଣ୍ଟକୁ ଟିଚର ମାନେ ନିହାତି ପ୍ରଶଂସା କରିବେ, ଏହା ଆମେ ସମସ୍ତେ ଜାଣିଛନ୍ତି। ତ ଆମକୁ ଟିକେ ଦୁଇ ଲୋକ ଇଗ୍ନୋର କରୁଥିଲେ ସେତେବେଳେ। ପିଣ୍ଟୁ ଭାଇ, ନାଇଁ, ମୁଁ ମିଛ କହୁନି। ଯେହେତୁ ଆମମାନଙ୍କ ସହିତ ମିଶିବାର ନାହିଁ, ଆମମାନଙ୍କ ସହିତ ଭେଟିବାର ନାହିଁ। ମୁଁ କୋଉ ଦିନ ଏମାନଙ୍କ ସହିତ ଭେଟିଛି, ସେଇ ସମୟ ମୋର ଭଲସେ ମନେ ଅଛି, ମୁଁ ପ୍ରକାଶ କରିବି। ତ ଯେତେବେଳେ ଜଏନିଂ ପିରିୟଡ ମାନେ ଜଏନିଂ ସମୟ ଆସିଲା, ଆମେ ଯେତେବେଳେ ନବମ ପଢୁଥିଲୁ, ନବମ ନାଇଁ